ଭଦ୍ରକ ଓଡ଼ିଶାର ମଣିକ୍ଷେତ୍ର ନାମରେ ପ୍ରସିଦ୍ଧ। ଏହି ଜିଲ୍ଲାର ନାମ ସାଳନ୍ଦୀ ନଦୀ କୂଳରେ ବିରାଜିତ ମା ଭଦ୍ରକାଳୀଙ୍କ ନାମରୁ ଆସିଛି ବୋଲି ଅନୁମାନ କରାଯାଏ। 2500 ସ୍କୋୟାର କିଲୋମିଟର ଏରିଆରେ ବିସ୍ତୃତ ଏହି ଜିଲ୍ଲା 1 ଏପ୍ରିଲ 1993ରେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା, ଯାହାର ଚାରିପାଖରେ ବାଲେଶ୍ୱର, ଯାଜପୁର, କେଉଁଝର, କେନ୍ଦ୍ରାପଡ଼ା ଏବଂ ବଙ୍ଗୋପସାଗର ଲାଗି ରହିଛି। ଏହି ପବିତ୍ର ଜିଲ୍ଲାରେ ଆମେ ବାବା ଆଖଣ୍ଡଳମଣି ମନ୍ଦିର, ବାଙ୍କ ବାସୁଳି ମନ୍ଦିର, ମା ଭଦ୍ରକାଳୀ, ବିରଞ୍ଚି ନାରାୟଣ ମନ୍ଦିର, ରକ୍ତ ତୀର୍ଥ ଇରମ, ଧାମନଗର ମସଜିଦ ଏବଂ ଧାମରା ମନ୍ଦିର ପରି ପର୍ଯ୍ୟଟନ ସ୍ଥଳ ଦେଖିବାକୁ ପାଇଥାଉ। ଏଠାକାର ଭଦ୍ରକ ହାଇସ୍କୁଲ ଏବଂ ଭଦ୍ରକ ଅଟୋନମସ କଲେଜ ବହୁ ପୁରାତନ ଅଟେ। ଏଠାରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଧାମରା ବନ୍ଦର ଏବଂ କଲାମ ଆଇଲ୍ୟାଣ୍ଡ ଅବସ୍ଥିତ। କାଳୀ ପୂଜା, ଦୋଳ ପୂର୍ଣ୍ଣିମା ଏବଂ ରାମନବମୀ ଏଠାକାର ପ୍ରସିଦ୍ଧ ପର୍ବ। କେବଳ ଏତିକି ନୁହଁ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜାତୀୟ କବି ବାଞ୍ଛାନିଧି ମହାନ୍ତି ଏହି ଜିଲ୍ଲାରୁ ଆସିଛନ୍ତି। ତେବେ ଭଦ୍ରକ କେଉଁ ଖାଦ୍ୟ ପାଇଁ ବହୁତ ପ୍ରସିଦ୍ଧ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।